ଗୁଗୁଲି ମା କ'ଣ କରୁଛୁ ରେ? 10:30 ହବ ବା। ଖାଇବୁନି କି? ଏଠି କ'ଣ ତାର ଚିତ୍ର ଆଙ୍କୁଛି। କ'ଣ କରୁଛୁ? ରାଣୀ ଲକ୍ଷ୍ମୀ ବାଇ। ସେ ଫୋନରୁ ଦେଖିକି ନିଜେ ଶିଖିକି କରୁଛି। ଘୋଡ଼ଟା ବଢ଼ିଆ ହେଇଛି। ରାଣୀ ଲକ୍ଷ୍ମୀ ବାଇ, ମୁଁ ତତେ ଡାକୁଛି ଖାଇବା ପାଇଁ, ଖାଉନୁ? ଏଟା ସାରିବୁ ଖାଇବୁ। ଆଉ ଅଧାର କ'ଣ ଛାଡ଼ନ୍ତି? ଅଧାର ଛାଡ଼ନ୍ତି, ଖାଇବା ଆଣେ ଶୁଖିଲାଣି ପା। କେମିତି ହେଇଛି ସାଙ୍ଗମାନେ କହିବେ। ଘୋଡ଼ାଟା ତ ମୋତେ ପୁରା ସୁପର ଲାଗୁଛି। ଘୋଡ଼ାଟା ପୁରା ବଢ଼ିଆ ହେଇଛି। କେହି କହିବେନି ତୁ କରିଛୁ ବୋଲି ହେଲା, କିନ୍ତୁ ବଢ଼ିଆ ହେଇଛି। ମୋ ଝିଅ ଆର୍ଟ ଭଲ କରେ। ହଉ ଜଲ୍ଦି କରିଦେ ହେଲା, ଖାଇବା ବାଢ଼ିଛି, ଖାଇବୁ।